ଭୋଟ ବର୍ଜନ ପାଇଁ ବଢୁଛି ଚେତାବନୀ। ଏକୋଇଶ ବର୍ଷରେ ବିକାଶର ବିକଳ ଚିତ୍ର। ନୂଆପଡ଼ାରେ ଭୋଟର ତାଲିକାରେ ଗଡ଼ବଡ଼ି। ଭୋଟ ବର୍ଜନ କରିବାକୁ କହିଲେ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ 3 ନମ୍ବର ୱାର୍ଡର ଭୋଟର ତାଲିକାରେ ଅଦଳ ବଦଳ ଅଭିଯୋଗ। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ବିଡିଓଙ୍କୁ ଦାବିପତ୍ର ଦେଲେ ସିନାପାଲି ସଦର ପଞ୍ଚାୟତର ଭୋଟର। ଭୋଟର ତାଲିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖ୍ୟାମଖ୍ୟାଲି କାମ ଯୋଗୁଁ ଅନ୍ୟ ୱାର୍ଡକୁ ଚାଲିଯାଇଛି ନା, ତେଣୁ ଭୋଟ ବର୍ଜନ ନିଷ୍ପତ୍ତି। ଆମେ ଚାହୁଁଛୁ ବାଇ ଦ ଇଜ୍ ଦିନ ସବୁ କରେକ୍ସନ ହେଇଯାଉ 4-5 ଦିନ ଭିତରେ, ୟା ଫିର ଆମେ ନୂଆ ୱାର୍ଡ ଗୋଟେ ଗଠନ ଚାହୁଁଛୁ। ଆର୍ ଯଦି ଏକି ନେଇ ପାରବା ଗୋଟେ ସପ୍ତାହ 2 ସପ୍ତାହ ଭିତରେ କିଛି ସଲ୍ୟୁସନ ନି ହେଲା, ଆଗାମୀ ଦିନରେ ଇଲେକ୍ସ ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ବର୍ଜନ କରମୁ। ମୌଳିକ ସମସ୍ୟାକୁ ନେଇ ଭୋଟ ବର୍ଜନ ନିଷ୍ପତ୍ତି ବିଡିଓଙ୍କୁ ଜଣାଇଲେ ଦୁଇ ଖଣ୍ଡ ଗାଁର ଲୋକେ। ଭୋଟ ବର୍ଜନର ଏହି ନିଷ୍ପତ୍ତି ନେଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର କୁଦଭଟା ଓ ପେଣ୍ଟା ଗ୍ରାମର ଗ୍ରାମବାସୀ। ନିଜ ଅଞ୍ଚଳରେ ଥିବା ସମସ୍ୟାର ଦୀର୍ଘଦିନ ଧରି ସମାଧାନ ନ ହେବା, ସରକାରୀ ସୁବିଧା ନ ମିଳିବା, ଏହି ଦୁଇଟି କାରଣ ପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏହି ଦୁଇଟି ଗାଁର ଲୋକେ। ନିଶ୍ଚୟ ହବ ବୋଲିକରି ଆମକୁ ଏଗ୍ରିମେଣ୍ଟ ଲେଖିଦେଲେ ଆମକୁ ଆମେ ନିଷ୍ପତ୍ତି ହେବୁ, ନହେଲେ କେବେ କଦାଚିତ ନିଷ୍ପତ୍ତି ହେଇପାରିବୁ ନାହିଁ। ଏମିତି ଆମେ ଗଣର ପନ୍ଦା ପନ୍ଦା ଖାଇକରି ରହିବୁ ସିନା ପଛେ ଆମେ ଭୋଟ ଗର୍ଜନ କରିବାଟା କରିବୁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଅଫିସର ଶୁଣୁନାହାନ୍ତି। ଗାଁରେ ବିଦ୍ୟାଳୟ ରହିବ ନାହିଁ ତ ଭୋଟ ନାହିଁ, ଶିକ୍ଷା ବିଭାଗକୁ ଗ୍ରାମବାସୀଙ୍କ ଚ୍ୟାଲେଞ୍ଜ। ପାଟକୁରା ବଡ ବେତରା ପଞ୍ଚାୟତ କୁଳପଟିକିରା ଗ୍ରାମବାସୀଙ୍କ ଇଏ ହେଉଛି ସିଧା କଥା। 34 ବର୍ଷର ଏହି ସ୍କୁଲକୁ ପାଖ ଗ୍ରାମକୁ ସ୍ଥାନାନ୍ତର କରିବାକୁ ନେଇ ଉଠିଛି ବିବାଦ, ଯାହାକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ। ବିଦ୍ୟାଳୟ ରହିଲେ ପଞ୍ଚାୟତ ଭୋଟ ଦେବେ ବୋଲି ଚରମ ବାଣୀ ଶୁଣାଇଛନ୍ତି ଗ୍ରାମବାସୀ। ଆମର ଦାବି ଏ ସ୍କୁଲ ଏଠି ରହୁ, ନହେଲେ ଯଦି ସ୍କୁଲ ବନ୍ଦ କରିବେ ଆମେ ଇଲେକ୍ସନ ନିର୍ବାଚନ ବର୍ଜନ କରିବୁ। ପିଲାମାନଙ୍କର ଆମ ଭବିଷ୍ୟତ ନଷ୍ଟ ହେବା ଆଗରୁ ଆମେ ଚାହୁଁଛୁ ଯେ ଆମ ସ୍କୁଲଟା ଚାଲୁ ରହୁ, ଯଦି ଚାଲୁ ନ ରହିବେ ଆମେ ଭୋଟଟା ବନ୍ଦ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଧାୟିକାଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳିନି। ଶେଷରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆମର ଗୋଟିଏ ଦାବି ରହୁଛି, ଯଦି ସ୍କୁଲ ଏଠି ନ ରହିବ ଆମର କେହି ବି ଭୋଟ ଦେବେନି। ସରକାରଙ୍କୁ ନିବେଦନ କରୁଛି ଆମ ସ୍କୁଲଟାକୁ ଜଲ୍ଦି ସେ ଜଲ୍ଦି ଓପନ କରନ୍ତୁ, ଯୋଉଟାକି ଭଲ ହବ ଆମମାନଙ୍କ ପାଇଁ, ଆମ ଭାଇ ଭଉଣୀମାନଙ୍କ ପାଇଁ। ପ୍ରତି ନିର୍ବାଚନରେ ଲମ୍ବା ଲମ୍ବା ପ୍ରତିଶ୍ରୁତି, କିନ୍ତୁ ଭୋଟ ମିଳିସାରିବା ପରେ ଭୋଟରଙ୍କୁ ପଚାରେ କିଏ? ଗୋଟିଏ ପଟେ 21 ବର୍ଷରେ ବିକାଶର ବିକଳ ଚିତ୍ର, ଅନ୍ୟପଟେ ପୂରଣ ହେଉନି ଲୋକଙ୍କ ଦାବି। ଏବେ ବିଭିନ୍ନ ସ୍ଥାନରେ ଲୋକଙ୍କ ଚରମ ନିଷ୍ପତ୍ତି, ଭୋଟ ଦେବୁ ନାହିଁ ପଞ୍ଚାୟତ ନିର୍ବାଚନରେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ବିଷମ କଟକରୁ ଗୁପ୍ତେଶ୍ୱର କୌଶଲଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।